ଖରା ସ୍ଥିତ ଯୋଉ ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି ସେ ପେଟ୍ରୋଲ ପମ୍ପ ନିକଟରେ ଏକ ଅଳିଆ ଗଦା ଦୀର୍ଘ ଦିନ ହେବ ଥିଲା ଏବଂ କୌଣସି କାରଣବଶତଃ ସେ ଅଳିଆ ଗଦା ନିକଟରେ ଅଗ୍ନିକାଣ୍ଡ ଘଟିଛି ଏବଂ ଯେହେତୁ ପାଖରେ ପେଟ୍ରୋଲ ପମ୍ପ ଅଛି ତ ସମସ୍ତେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ଏ ପେଟ୍ରୋଲ ପମ୍ପ ନିକଟରେ ଯେତେବେଳେ ନିଆଁ ଲାଗିଛି ସେଥିପାଇଁ ପେଟ୍ରୋଲ ପମ୍ପର କର୍ମଚାରୀ ଅନ୍ୟ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ସମସ୍ତେ ଭୟଭୀତ ଅଛନ୍ତି ଏବଂ ସମସ୍ତେ ଦୂରକୁ ପଳାଇ ଆସୁଛନ୍ତି ତ କାଳେ କୌଣସି ପ୍ରକାର ପରିସ୍ଥିତି କ୍ଷତି ଘଟିବ ଯେହେତୁ ପେଟ୍ରୋଲ ଟାଙ୍କି ଅଛି ସେଠି ମଧ୍ୟ ଯାହା ସୂଚନା ମିଳୁଛି ମାଟି ତଳେ 4-5 ଟ୍ୟାଙ୍କର ମଧ୍ୟ ଅଛି କାଳେ କୌଣସି ପ୍ରକାର କ୍ଷତି ଘଟିବ ୟାକୁ ସମସ୍ତେ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଦୂରରେ ଅଛନ୍ତି ଏବଂ ଯାହା ଆମେ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳୁଛି ଗୋଟିଏ ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲାଣି ଆଉ ଅନ୍ୟ ଟିମ୍ ବର୍ତ୍ତମାନ ମଧ୍ୟ ସେ ଜାଗାକୁ ଯାଉଛନ୍ତି ଏବଂ ପେଟ୍ରୋଲ ପମ୍ପରେ ଯେହେତୁ ଏପର୍ଯ୍ୟନ୍ତ ନିଆଁ ଲାଗିନି ସମସ୍ତେ ସୁରକ୍ଷିତ ଥିବେ ବୋଲି ବର୍ତ୍ତମାନ ସମୟରେ ଜଣାପଡୁଛି।